किए तो गाइस सेटा किसी गोटे हलुची देखंतु हाँ देखतिल तो गाइस एटा गोटे तो गाइस भयंकर लगुच का नई तो गाइस देख पार्थिबे तो गाइस देख पार्थिबे बहुत भयंकर लोक ही से गुडा ए भाई कि सारा धीरे धीरे सो हे गाइज आज आउटे आम आउटे नुआ जगार पहुँचीचु जोटा कि रास्ता पाख पहाड़ तले जो जगटा अच्छी से जगार बर्तमान आम पहुँचीचु देखिए ये गोटे इटा भाटी अच्छी देखिए से साइड गोटे यही साइड गोटे इटा भाटी अच्छी आपने देखिए से इटा भाटी जिते मैंने लोक मैंने इटा काटती जो इटा सब पोड़ती से टाइम जगार मैंने बहुत खतरनाक सब आवाज हुए और डराए लोक मानू तो बर्तमान आम से जगह आसते भिड करने देख पारे पूरा पूरा जंगल देख पारे इे खतरनाक जंगल गछ गुड़ाक आप देख पारे पूरा हंटेड लगुच गछ गुड़ा तो गाइज बर्तमान आम यही जगह भिड करें आसू जदि भिडियो पसंद है तो गोटे लाइक करने जमार भूलें तो गाइज चलते भिडियो आगे बढ़िया आसतु एपटे देखी जीवा एपटे दे पशिवा एपटे दे पशिवा गाइस ये हूँ बण और एपट हूँ भाटी यहाँ देख पारे देख पारे तो गैस बर्तमान ये आमर जंगल स्टार्ट है देख पारे पूरा जंगल ये लगिक पूरा जंगल ये पूरा जंगल लगिक अच्छे आप देख पारे गाइस सेटा देख पारे पूरा बण बण पशिलु यू यही नटारू ही डराए बोली जानू आ बर्तमान भिड कर तो देख पारे कौन जगह को आसचु पूरा भयंकर लगुच जगह गाइस देख पारे पछर चेतना चलती तो यपट देखिए आसतु देखा देखी जा पछरे पछरे रही पछर रही गाइस लगा टे सर्ट अच्छा आला हल्का किस अगर रूट किस गाइस किए चुप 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 एटिकार लोक ही से गुड़ा ए भाई कि सारा धीरे धीरे हाँ दौड़ा तो भाई मैंने देख पारे कि जड़े दौड़ला बोली कहते तो दौड़ा कौन गला गला कौन ये गला
ଗାଇସ୍ କିଏ ପଛଆଡ଼େ ଇଆଡ଼େ ତ କେହି ନାହାନ୍ତି। ପଛଆଡ଼େ କେହି ଜଣେ ଦୌଡ଼ିଲା। ହେଁ ଭାଇମାନେ ଜାଗା ପୁରା ବହୁତ ଖତରନାକ ଲାଗୁଥିବ। ଇଆଡ଼େ ତ କେହି ନାହାନ୍ତି। ହେଇ ରୁହ ପଛରେ ସିଆଡ଼େ ଯାଆନି। ହଉ ଛାଡ଼ ଆଗକୁ ଯିବା। ଆଗକୁ ଯିବା। ଗାଇସ୍ ଆକୁ ଗୋଟେ ବର୍ତ୍ତମାନ ଜାଗା ବହୁତ ଭୟଙ୍କର ଲାଗୁଛି। ଆଉ ସେ ଆସ ବେ ପଛରେ କାହିଁ ରହୁଛ? ଆରାମସେ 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 ଯିବା ଆରାମସେ। ମୁଁ ପୁରା ଡରି ଯାଇଛି। হ্যাঁ ଏଇଟା ଦେଖିପାରିଲି ମୁଁ କହିଲି କିସଟା এখন ଏଇଟା ଇଏଟା গাইস ଧଡ଼ା ଧଡ଼ା ଦେଖାଯାଉଛି। কিসটা ଏଇଟା ଇଏଟା গাইস এটা কিসটা ଦେଖିପାରୁଥିବେ ନା ତ ଜାଣି ନାହିଁ। ଏଇଟା କିସଟା ବହୁତ ଭୟଙ୍କର ଲାଗିଲା। ରୁହ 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 କିସ କିଛି ଗୋଟେ ସାଉଣ୍ଡ ହେଲା। ଚାଲ ଆଗ କୁଆଡ଼େ ଆଗ କୁଆଡ଼େ ଗାଇସ୍ ଆଗ କୁଆଡ଼େ ବର୍ତ୍ତମାନ। ତ ଗାଇସ୍ ଦେଖିପାରୁଥିବେ এইটাକୁ ଆମକୁ ଟିକେ ଭୟଙ୍କର ଲାଗିଲା। ଏଇ ଜାଗାଟା ଏଇ ଦୃଶ୍ୟଟା ଆମକୁ ଟିକେ ଭୟଙ୍କର ଲାଗିଲା। ଦୂରରୁ ଦେଖିଲେ ଯେତେବେଳେ ଭୟଙ୍କର ଟିକେ ଲାଗିଲା। ତ ଗାଇସ୍ ଭୟଙ୍କର ହେଇନି ଦେଖନ୍ତୁ ଗାଇସ୍ ଆରାମସେ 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 ଦାଲଦୁଲ ଆବାଜ ହେଲା ନା? ତ ଗାଇସ୍ ଦେଖିପାରୁଥିବେ ଏଇଠି ଗୋଟେ କିଛି ଆବାଜ ହେଲା। ଦାଲଦୁଲ ଆବାଜ ହେଲା। ଏଇଟା ଦୌଡ଼ିଲା ରୁହ। ଗାଇସ୍ ପାହାଡ଼ କେହି ପିଛା କରୁଛନ୍ତି। ସିଆଡ଼କୁ ଦୌଡ଼ିଲା ସିଆଡ଼କୁ ଦୌଡ଼ିଲା ଶୁଣାଲା। ତ ଗାଇସ୍ ଆଉ କୁଆଡ଼େ ଚାଲ ଧୀରେ ଧୀରେ ଗାଇସ୍ ଯିବା। ଗାଇସ୍ ଭୟଙ୍କର ଲାଗୁଛି ଜାଗା ଦେଖନ୍ତୁ। ଏ ଭାଇ ଭାଇ କିଏ ତ ଗାଇସ୍ ସେଟା କିଛି ଗୋଟେ ହଲୁଛି ଦେଖନ୍ତୁ। ମୁଁ ଏଇ ଆଗରୁ କାହାକୁ ଗୋଟେ ଦେଖିଥିଲି ବେ। হ্যাঁ ଦେଖିଥିଲ କିଏ ଗୋଟେ ଥିଲା। ହଁ ଗାଇସ୍ ଏଇଟା ଗୋଟେ ଆଗରୁ କିଏ ଗୋଟେ ଥିଲା। ତ ଗାଇସ୍ କିଏ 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 ଅଛ ଏଇ ଯୋଉ ଗଛଟା ଦେଖିଲ ତ ଗାଇସ୍ ଏଇ ଗଛଟା ଯୋଉ ଏଇଟା ହଁ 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 ସେଇ ଗଛ ପାଖରେ ଗୋଟେ ଥିଲା ମୁଁ ଦେଖିଲି ହେଲା। ତ ଗାଇସ୍ ଦେଖିପାରୁଥିବେ କିଏ ଜଣେ ଥିଲା ଏଇଠି। ହଁ ଏଇଠି ଜଣେ ଏଇ ଗଛ ଗୁଡ଼ା ତ ହଲିଲା ଜାଣି ହେଲାନି କିଏ ଏ ଭାଇ ପଛଆଡ଼େ ଆସିଲା କି ପଛରେ କିଏ ଦୌଡ଼ିକି ଗଲାକୁ ଲାଗୁଛି ପଛରେ। ଗାଇସ୍ ପଛଆଡ଼େ କିଏ ଜଣେ ଗଲା। ହେ ଗାଇସ୍ ଦେଖନ୍ତୁ ଆରାମସେ ଆରାମସେ ଆଗରୁ କେହି ଜଣେ ଗଲା। ଏଇଠି କେହି ଜଣେ ଠିଆ ହେଇଥିଲା ଭଳିଆ ଲାଗିଲା। ଥିଲା ଗାଇସ୍ ଏଇ ଜାଗାରେ କିଏ ଜଣେ ଥିଲା। ଏଇ ଜାଗାରେ ଦେଖ କିଏ ଗୋଟେ ଥିଲା। ଏଇ ଜାଗାରେ କିଏ ଗୋଟେ ଥିଲା ମୁଁ ସତ କହୁଛି। ମୁଁ ଦେଖିଛି ତ ଗାଇସ୍ ଭୟଙ୍କର ଲାଗୁଛି। ଥିଲା ଏଇ ଜାଗାରେ ହେଇଥିଲା। ଠିଆ ହେଇଥିଲା ଏଇ ଜାଗାରେ କିଏ ଜଣେ। ତ ଗାଇସ୍ ଦେଖିପାରୁଥିବ ଏଇଟା ସତ ନା ମିଛ ବୋଲି ଦେଖନ୍ତୁ। ଗାଇସ୍ ବହୁତ ଭୟଙ୍କର ଲାଗୁଛି। ଆଜି ପିଲା ବି ଟିକେ ସର୍ଟ ଅଛନ୍ତି। ମୁଁ ଏଇଠି କିଏ ଗୋଟେ ଥିଲା ମୁଁ ଦେଖିଛି। ଆଖି ଦେଖିଲି ଆଖି ତୋଳ ପକେଇ ଅନେଇଲା ବେଳକୁ ନାହିଁ। ଦେଖିପାରୁଥିବେ ଗାଇସ୍ ପହନ ଦଉଛି ବୋଧେ। ତ ଗାଇସ୍ ଦେଖିପାରୁଥିବେ ବହୁତ ଭୟଙ୍କର ଲାଗୁଛି ଜାଗା। ତ ଗାଇସ୍ ପଛଆଡ଼େ ବି କେହି ଜଣେ ଆସିଲା ଭଳିଆ ଲାଗିଲା। ପଛଆଡ଼ୁ କେହି ଜଣେ ଆସିଲା ଭଳିଆ ଲାଗିଲା। ତ ଆଗରୁ ବି କେହି ଜଣେ ଠିଆ ହେଇଛି। ତ ଗାଇସ୍ ଦେଖିପାରୁଥିବେ কি সাউন্ড এটা ওঠে কিসু সাউন্ড
তো কানাই না করবানি ଆଉ ବହୁତ ଦୂରକୁ ପଳେଇ ଆସିଛୁ ଭିଡ଼ିଓ করতে তো ଗାଇସ୍ ଭୟଙ୍କର ସାଉଣ୍ଡ ଗୋଟେ ଶୁଭିଲା ଏଇ ଶୁଣନ୍ତୁ ଗାଇସ୍ ଭୟଙ୍କର ସାଉଣ୍ଡ ତ ଗାଇସ୍ ଏଟା ଭୟଙ୍କର ସାଉଣ୍ଡ କାନାଇ ଯିବାନି ଆଉ ଏଇଆଡେ ଦେଇକି ବାହାରି ଯିବା এইপଟେ ଦେଇକି ଯିବା ଏଇଆଡେ ଦେଇକି ବାହାରି ଯିବା ହଁ ହଁ ତ ଗାଇସ୍ ଭୟଙ୍କର ସାଉଣ୍ଡ ଗୋଟେ ହେଲା ଏଇ ସାଇଡ୍ ଯିବାନି ଆଉ ଏଇ ସାଇଡ୍ ଯିବାନି এইপଟେ ଦେଇକି ବାହାରିବା এইପଟେ ଦେଇକି ବାହାରିବା ଏଇ ଦେଇକି ତ ଗାଇସ୍ ଭୟଙ୍କର ସାଉଣ୍ଡ ଗୋଟେ କ'ଣ ହେଲା ଏ ଭାଇ ଏପଟେ କିସ ଏମିତି ହେଇଯାଉଛି ତ ଗାଇସ୍ ଭୟଙ୍କର ସାଉଣ୍ଡ ହଉଛି ଏଠି ନ ରହିକି ଜଲ୍ଦି ପଳେଇବାଟା କରେଣ୍ଟ ଯେମିତି ଇଏ ହୁଏ ପାର୍କିଂ ହୁଏ ସେରୁ କାବା ଯାଉଛି ନା କାରଣ ଏଠି ରହିବାଟା ଭଲ ହବନି ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ପଳେଇବା ଆଜି ପିଲା ଟିକେ ସର୍ଟ ଅଛନ୍ତି ପଳେଇବା ନା ହଁ ତ ଏପଟେ ଦେଇ ପଳେଇବା ତ ଭାଇ ଭଉଣୀ ମାନେ ଦେଖିପାରୁଥିବେ ପୁରା ଭୟଙ୍କର ଭିଡ଼ିଓ ଲାଗୁଛି ଭାଇ ଶୁଣି ପାରୁଛନ୍ତି ନା ନାଇଁ ଆହୁରି ଜୋର ବହୁତ ହଁ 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 ତ ଆସନ୍ତୁ ଦେଖେ ଏପଟେ ଦେଖା ନାଇଁ ପଡ଼ିବା ଏପଟେ ଦେଇ ପଳେଇ ଆସ ତ ଗାଇସ୍ ଦେଖିପାରୁଥିବେ ଭୟଙ୍କର ଲାଗୁଛି କାନ ଭାଇ ତ ଗାଇସ୍ ଦେଖିପାରୁଥିବେ ବହୁତ ଭୟଙ୍କର ଲାଗୁଛି ଗାଇସ୍ କାନ ପଡ଼େ ଜାଗା ବହୁତ ଡର ଲାଗୁଛି ହଁ ଭାଇ ପଛଆଡ଼େ କିସ ଏମିତି ଡରଉଥିବ କିଏ ଯଦି କିଏ ଅଛ ସାମ୍ନାକୁ ଆସ ଆମେ କାହାର କ୍ଷତି କରିବାକୁ ଆସିନେ ତ ଗାଇସ୍ ବହୁତ ଭୟଙ୍କର ଲାଗୁଛି ଜାଗା ପାହାଡ଼ ତଳ ବଣଟା ଏଇ କଡ଼ରେ ପାହାଡ଼ ତଳ ଜଙ୍ଗଲରେ ତା କଡ଼େ ଭାଟି ଏପଟେ ବହୁତ ଭୟଙ୍କର ଲାଗୁଛି କାରଣ ବହୁତ ଏଇଟା ଭୟଙ୍କର ଜାଗା ହିଁ ଜାଗାଟା ହିଁ ସେଇଗୁଡ଼ା ଆଜି ପିଲା ସେପଟେ ଲାଇଟ୍ କର ଏପଟେ କିଛି ଗୋଟେ ହେଲା ତ ଗାଈ ଏଠି କିଛି ଜାଣି ହବନି କାନ ପଳେଇବା ଏମିତିକା ଜାଗା ଏଠି କାନ କିଛି ଜାଣି ହବନି ମାନେ ହଁ ମାନେ ଏମିତିକା ସାଉଣ୍ଡ ହବ କିଛି ଜାଣି ହବନି ତ ଗାଈ ସେଠି ରହିବା ଅପେକ୍ଷା ଜଲ୍ଦି ଟିକେ ପଳେଇବାଟା ଭଲ ହବ ତ ଗାଈ ତ ବଢ଼ିବା ଗାଈସ୍ ଇଏ ହେଉଛି ଭାଟି ଏ ଭାଟି ଯେତେବେଳେ ପୁରନ୍ତି ଲୋକ ଏଇଟା ହେଉଛି ଭାଟି ଦେଖିପାରୁଥିବେ ଏଇଟା ହେଉଛି ଇଟା ଭାଟି ଏଇଟା କୋଇଲାରେ ପୋଡ଼ିଥିଲେ ତ ଏଇ ଯେଉଁ ଭାଟି ଆପଣମାନେ ଦେଖୁଛନ୍ତି ସେ ଡର ଦୋଷରୁ ଆଉ ଏଇଠି ଭାଟି ସବୁ ବନ୍ଦ କରିଦେଲେ ଆଉ ଏ ଜାଗାରେ ଭାଟି କରୁନାହାନ୍ତି ଦେଖିପାରୁଥିବେ ସବୁ ଇଟା ପିଟା ସବୁ ପୋଡ଼ିଛି ସବୁ ପଡ଼ିଛି ଏଇଗୁଡ଼ା ଦେଖିପାରୁଥିବେ ସବୁ ପଡ଼ିଛି ଏଇଗୁଡ଼ା ଏଇ ଇଟା ଦେଖତେ କେହି ବି ଆସୁନାହାନ୍ତି ଦେଖିପାରୁଥିବେ ଇଟା ସବୁ যেগুলা ଅଛି କି ସେଇଗୁଡ଼ା ଅଛି ଇଟା ପିଟା ସବୁ ପଡ଼ିଛି ଆପଣମାନେ ଦେଖିପାରୁଥିବେ ଇଆଡ଼େ ସବୁ ଭାଙ୍ଗି ହେଇକି ସବୁ ପଡ଼ିଛି ଆପଣମାନେ ଦେଖିପାରୁଥିବେ ଇଆଡ଼େ ସେଇ ଡରିବା ଦୃଷ୍ଟିରୁ ଲୋକମାନେ ଏଇ ଜାଗାରେ ଆଉ ଇଟା ଭାଟି କରୁନାହାନ୍ତି ଦେଖିପାରୁଥିବେ ତ ଗାଇଜ ଆଜିର ଭିଡ଼ିଓରେ ଏତିକି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ତ ଗାଇଜ ରହିଲୁ।